ଏମିତି ବି ରାସ୍ତା ଯେଉଁଠି ଚାଲିବା ବି କଷ୍ଟକର। ବର୍ଷା ଦିନେ ଅଣଓସରିଆ ଏହି କାଦୁଅ ରାସ୍ତାରେ ପ୍ରତିଦିନ ଯାଆସ କରୁଛନ୍ତି ଶତାଧିକ ପରିବାର। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ଜଳଗୋହିର କୁଆରିକାନ୍ଥି ଗାଁ। ଏଠି ରାସ୍ତା ନଥିବା ଯୋଗୁଁ ଗାଁ ଲୋକେ 108 ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ଦେଖିବା ଏକ ପ୍ରକାର ସ୍ୱପ୍ନ ହୋଇ ରହିଛି। କେବେ କାହାର ଦେହ ଖରାପ ହେଲେ ଭାର କରି ରୋଗୀଙ୍କୁ ମୁଖ୍ୟ ରାସ୍ତା ଧରାଇବା ଛଡ଼ା ଅନ୍ୟ ଉପାୟ ନାହିଁ। ଗାଁରେ ଏକ ପ୍ରାଇମେରୀ ସ୍କୁଲକୁ ପିଲାମାନେ ବର୍ଷା ଦିନରେ ଆସନ୍ତିନି। ଏଥିସହ ଗାଁରେ ପାନୀୟ ଜଳର ସମସ୍ୟା ବି ଉତ୍କଟ। ଗାଁର ପାଣିର ସମସ୍ୟା, ଗୋଟେ ପୋଖରୀ, ଗାଁ ମଝିର ଗୋଟେ ପୋଖରୀର ସମସ୍ୟା, ସବୁ କିଛି ସମସ୍ୟା ସରପଞ୍ଚ ଜାଣିଥିଲେ ବି ଆଖି ବନ୍ଦ କରି ରହୁଛନ୍ତି। କିଛି ବି ଇଏ ହରିଜନ ଗାଁଟି ହେଇଥିଲେ ଇଏ ଗାଁ ପାଇଁ କିଛି ବି ସରପଞ୍ଚଙ୍କର ଯୋଗଦାନ ନାହିଁ। ଏ ଗାଁ ଦେ ଗାଁ ରାସ୍ତା ପାଇଁ ସମସ୍ତେ ଆମେ ଏଇ ରାସ୍ତା ଉପରେ ହିଁ ନିର୍ଭର କରୁ। ଦେଶର 75ତମ ସ୍ୱାଧୀନତା ହେଲା ପରେ ବି ଏ ରାସ୍ତା ଗୋଟେ କଙ୍କ୍ରିଟ୍ ମହରମ ଗଣ୍ଡେ ଏ ରାସ୍ତା ପାଇଁ ପଡ଼ିପାରିଲା ନାହିଁ। ସାର୍ ରାସ୍ତା ଯେଉଁ 6 କିଲୋମିଟର ବାଟ ହେବ ଏକଦମ ଫୁଟି ଯାଇଛି, ସବୁ ଗୋରୁ ଗାଈ ଆଉ ନେଇକି ଆସି ହେଉନି। ବର୍ଷା ହେଲା ବେଳକୁ ଆଉ ଗୋରୁ ବାହାରି ପାରୁନାହାନ୍ତି, ସେଇ ରାସ୍ତାରେ ଆମେ ତାକୁ ଘୁଷାଡ଼ି ଘୁଷାଡ଼ିକି ଆଣୁଛୁ। କ'ଣ କରିବୁ ଆଉ, ଅବସ୍ଥା କିଛି ନାହିଁ, ଖାଉ ନ ଖାଏ ରାସ୍ତାରେ ଗୋଟେ ଯିବା ପାଇଁ ବଡ଼ ଅସୁବିଧା, ଆଉ ଯାଇ ଆସି ହେଉନି। ମାନେ ରାସ୍ତାରେ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଗାଈ ଗୋରୁ ଟିକେ ନେଇପାରୁନାହାନ୍ତି ଠିକ୍ସେ, କି ଟିକେ ମେଡ଼ିକାଲ ଯିବା ପାଇଁ ବି ହଇରାଣ, ମାନେ କେଉଁ ସବୁ କଥାରେ ମାନେ ଏଠି ଅସୁବିଧା। ରାସ୍ତାରେ ଟୋଟାଲ ଯାଇ ଆସି ହେଉନି, ବର୍ତ୍ତମାନ ଯାଇ ଆସିନି। ଆଉ ଟ୍ୟୁବୱେଲ୍ କଥା କହିମି ଯେ 30-40 ବର୍ଷ ପରେ ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ବି ସେଇ 2021ରେ ବର୍ତ୍ତମାନ ବି ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ଆରମ୍ଭ କରି ଆଞ୍ଚଳିକ ଉନ୍ନୟନ ଭିତ୍ତିଭୂମି ପାଣ୍ଠି FDR ଯୋଜନାରେ ଗ୍ରାମାଞ୍ଚଳ ଓ ବୁଡ଼ି ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ସବୁ ଯୋଜନା ଜଳଗୋହିରା କୁଆରିକାନ୍ଥି ଗାଁ ଲୋକଙ୍କ ପାଇଁ ନିରର୍ଥକ ସାଜିଛି। ଯେଉଁ ନୂଆ ଗାଁରୁ କୁଆରିକାନ୍ଥି ରାସ୍ତା, ସେଇଟା ଆଜ୍ଞା ଟିକେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଲୋକମାନଙ୍କର ଯେଉଁ ଜମି ଅଛି ଅଧିଗ୍ରହଣ ହୋଇପାରୁନାହିଁ, ଲୋକମାନେ ଛାଡ଼ୁନାହାନ୍ତି, ଜାଗାର ସଂକୀର୍ଣ୍ଣତା ହିସାବରେ ସେଥିପାଇଁ କରାଯାଉନି। ଆମେ ମଧ୍ୟ ବିଧାୟକଙ୍କୁ ଅନୁରୋଧ କରୁଛୁ, ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଗୌରାଦେବପୁରଠୁ ଆରମ୍ଭ କରି କୁଆରିକାନ୍ଥି ନୂଆଗାଁ ଭାଇଆ ନୂଆଗାଁ ଦେଇକି ଆମର ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିବା ପାଇଁ ମଧ୍ୟ ବିଧାୟକ ପ୍ରସ୍ତାବ ରଖିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନ ତାହା ସଫଳ ହେବ ବୋଲି ଆମେ ଆଶା ରଖୁଛୁ। ଚାନ୍ଦବାଲି ବ୍ଲକ କୁଆରିକାନ୍ଥି ଗାଁରେ ବିକାଶର ଚିହ୍ନ ବର୍ଣ୍ଣ ନାହିଁ। ବର୍ଷ ବର୍ଷ ଧରି ରାସ୍ତା ଯନ୍ତ୍ରଣାରେ ସଢ଼ୁଛନ୍ତି ଗାଁ ଲୋକେ। ପ୍ରଶ୍ନ ଉଠୁଛି, କୁଆରିକାନ୍ତି ଗାଁ ଲୋକଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ପାଖରେ ଖବର ଅଛି ତ? କେବେ ଜିଲ୍ଲା ପ୍ରଶାସନର ନଜର ପଡ଼ିବ? କେବେ କୁଆରିକାନ୍ତି ଗାଁକୁ ନିର୍ମାଣ ହେବ ପକ୍କା ରାସ୍ତା? ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।